ସତ୍ୟାସତ୍ୟ ନ୍ୟୁଜ୍ ଭିଜୁଆଲରେ ଆଜି ଆମେ ନେଇ ଆସିଛୁ ସଂକ୍ଷେପରେ ବ୍ୟକ୍ତିତ୍ୱ। ଏଥର ଏହି ସଂକ୍ଷେପର ବ୍ୟକ୍ତିତ୍ୱରେ ଅଛି ସମାଜସେବୀ ସୁବାସିନୀ ଜେନାଙ୍କ ବିଷୟରେ କିଛି କଥା। ସମାଜସେବୀ ସୁବାସିନୀ ଜେନା ସ୍ୱାମୀ ପୂର୍ବତନ ସାଂସଦ ତଥା ସମାଜସେବୀ ରବୀନ୍ଦ୍ର କୁମାର ଜେନା, ବାପା ସ୍ୱର୍ଗତ ଶ୍ୟାମସୁନ୍ଦର ପରିଡ଼ା, ମା ଉମାମଣି ପରିଡ଼ା, ମାନସିଂ ବଜାର ବାଲେଶ୍ୱର। ଆଦିମ ଓ ଆରଣ୍ୟକ ସଭ୍ୟତାର ବିକାଶ ଧାରା ମାନବ ସମାଜ ପୃଥିବୀର ଯେକୌଣସି ଭୌଗୋଳିକ ସ୍ଥିତିରେ ଅବସ୍ଥାନ କରୁଥିଲେ ବି ନିରନ୍ତର ଭାବେ ପରିବର୍ତ୍ତନ ଓ ମାର୍ଜିତ ଅବସ୍ଥା ଦେଇ ଗତି କରି ଚାଲିଥାଏ। ତା'ର ପ୍ରକୃତି, ଚାଲିଚଳନ, ରୁଚି, ଖାଦ୍ୟ, ଆହାର, ବିହାର, ଚିନ୍ତା ଓ ଚେତନା, ମହାବସ୍ଥାନ, ଶିକ୍ଷାଲାଭଠାରୁ ପାରମ୍ପରିକ ରୀତିରେ ସମୟ ସହିତ ସମାନ୍ତରାଳ ଭାବେ ବିବର୍ତ୍ତନର ଏକ ଧାରା ପ୍ରବାହ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥିତିରେ ଅଟକି ନ ଯାଇ ଅଧିକ ଉନ୍ନତି ଶୈଳୀରେ ସାରା ମାନବ ସମାଜକୁ ଗତିଶୀଳ କରାଇଥାଏ। ସେହିଭଳି ଭଲ ମଣିଷ ହୋଇ ଜଗତର କଲ୍ୟାଣ ସାଧନା କରିବାର ଆଶା, ପାରମ୍ପରିକ ଶ୍ରଦ୍ଧା ଓ ବିଶ୍ୱାସ ରଖି ନିଜକୁ ସମାଜ ସେବାରେ ନିୟୋଜିତ କରି ଆଗେଇ ଚାଲିଥିବା ଜଣେ ହୃଦୟବାନ ମଣିଷ ହେଉଛନ୍ତି ସମାଜସେବୀ ସୁବାସିନୀ ଜେନା। ସ୍ୱପ୍ନର କୁଡ଼ୁକୁଡ଼ୁ କଅଁଳ କଢ଼ିକୁ ଫୁଟାଇଛନ୍ତି ବାସ୍ନାଭରା ଫୁଲରେ। ନିଜ ଭିତରେ ପ୍ରବାହମାନ ସବୁଜ ସମ୍ଭାବନାର ଫଲ୍ଗୁକୁ ସେ କରାଇଛନ୍ତି କଲ୍ଲୋଳିତ। ଯାତ୍ରାପଥରେ ବର୍ଷିଛନ୍ତି ଫୁଲଚନ୍ଦନ, ଧୂସର ମେରିରେ ଫୁଟାଇଛନ୍ତି ମଲ୍ଲୀ, ରଚିଛନ୍ତି ଫାଲ୍ଗୁନର ଫୁଲବନ। ଅନ୍ଧାର ଭିତରେ ଭରି ଦେଇଛନ୍ତି ଚାନ୍ଦର ଚମକ। ତେଜଭରା ମନ ପାଇଁ ଅତିକ୍ରମ କରୁଛନ୍ତି ସଫଳତାର ପାହାଚ ପରେ ପାହାଚ। ଉଦାମତା ପ୍ରାଣ ପ୍ରାଚୁର୍ଯ୍ୟ, ସକାରାତ୍ମକ ମାନସିକତା, ତୀକ୍ଷ୍ଣ ବୁଦ୍ଧିମତା, ପ୍ରଖର ଜ୍ଞାନ, ଆବେଗର ଅଖଣ୍ଡ ଦୀପଶିଖା ଏହି ଦରଦୀ ମହିୟସୀ ମହିଳା ସୁବାସିନୀ ଜେନା ମଧ୍ୟ ପଢ଼ି ଚାଲିଛନ୍ତି ମାନବିକତାର ମନ୍ତ୍ର। ଅସହାୟକୁ ସାହା ହେବା, ପଦେ ଆହା କହିବାର ପବିତ୍ର ବ୍ରତ ତାଙ୍କ ଜୀବନକୁ ନେଇଯାଇଛି ମହାନତାର ମହାବାସନାରେ। ଚହଟୁଥିବା ପୃଥିବୀକୁ ତୀବ୍ର ପ୍ରତିଯୋଗିତାରେ ପାହାଡ଼କୁ କାଟି ନିଜର ସକ୍ରିୟ ଉଦ୍ୟମ ବଳରେ ସମୟକୁ ଆଧାର କରି ଗଢ଼ି ଚାଲିଛନ୍ତି ସମ୍ପର୍କର ସେତୁ। ଗାଁଠୁ ସହର ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମନରେ ଭରି ଦେଇଛନ୍ତି ସ୍ନେହ, ମମତା ଏବଂ ପଢ଼ି ଚାଲିଛନ୍ତି ମଣିଷ ମଣିଷ ମଧ୍ୟରେ ଭଲ ପାଇବା ଓ ଆନ୍ତରିକତାର ମହାମନ୍ତ୍ର। ବାଲେଶ୍ୱର ଜିଲ୍ଲା ତଥା ଆଖପାଖ ସମଗ୍ର ଅଞ୍ଚଳ ଯଥା ଭୋଗରାଇ, ଚନ୍ଦନେଶ୍ୱର, ଜଳେଶ୍ୱର, ବାଲିଆପା, ବସ୍ତା, ଲଙ୍ଗଳେଶ୍ୱର, ରୁପ୍ସା, ବୈଶିଙ୍ଗା, ବେତନଟୀ, ରାଇବଣିଆ, ବଡ଼ସାହି, ଉଦଳା, ନୀଳଗିରି, ବେତନଟୀ, ହଳଦୀପଦା, ରେମୁଣା, ସ୍ୱର, ଖଇରା, ଔପଦା, ଶିମୁଳିଆ, କନ୍ତାପଡ଼ା, ବାଲେଶ୍ୱର ସହର, ଚାନ୍ଦିପୁର ଏହିଭଳି ଭାବରେ ପ୍ରମୁଖ ସ୍ଥାନମାନଙ୍କରେ ଶ୍ରୀମତୀ ଜେନାଙ୍କର ସୁସମ୍ପର୍କ ସୁଦୃଢ଼ କରାଇବା ସହିତ ଗାଁ ଗହଳିରେ ନିଛକ ନିପଟ ମଫସଲ ଅଞ୍ଚଳରେ ଦୈନନ୍ଦିନ ନିଜର ସମ୍ପର୍କ ତିଆରି କରିବା ତଥା ସମାଜସେବା କ୍ଷେତ୍ରରେ ସଦାସର୍ବଦା ବ୍ୟସ୍ତ ବିବ୍ରତ ରହି ବିଭିନ୍ନ ଗରିବ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କ ପାଖରେ ଦୈନନ୍ଦିନ ନିଜକୁ ନିୟୋଜିତ କରି ତିଆରି କରି ଚାଲିଛନ୍ତି ସମ୍ପର୍କର ମହାସେତୁ। ସାହିତ୍ୟ ହେଉ କିମ୍ବା ପର୍ବପର୍ବାଣି, ସାଂସ୍କୃତିକ ଅନୁଷ୍ଠାନ, ରାଜନୈତିକ ବ୍ୟକ୍ତିବିଶେଷ, ବରିଷ୍ଠ ନାଗରିକ, ଛୋଟ ଛୋଟ କୁନି ପିଲାମାନଙ୍କର କାର୍ଯ୍ୟକ୍ରମ ହେଉ, ମହିଳାମାନଙ୍କ ସମସ୍ୟା, ମହିଳାମାନଙ୍କର ଅନୁଷ୍ଠାନ, ଯୁବଶକ୍ତି, ଉପ୍ରା ବିଦ୍ୟାଳୟଠାରୁ ଉଚ୍ଚ ମାଧ୍ୟମିକ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରତ୍ୟେକଟି ଅନୁଷ୍ଠାନ, ପ୍ରାୟ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଖରେ ନିଜକୁ ସଦାସର୍ବଦା ଉପସ୍ଥାପନା କରି ସୃଷ୍ଟି କରି ଚାଲିଛନ୍ତି ଏକ ମହାନ ସମ୍ପର୍କ ସେତୁ। ଇଚ୍ଛା ତାଙ୍କର ସମଗ୍ର ସମାଜରେ ସବୁ ବର୍ଗରେ ଜନଜାତି ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାମାଜିକ ବ୍ୟବସ୍ଥାରେ ସଠିକ୍ ସତ୍ ଉପାୟରେ ଜୀବନଯାପନ କରନ୍ତୁ। ଜୀବନର ଅନ୍ୟ ନାମ ସକାରାତ୍ମକ ଭାବନା ଓ ସକାରାତ୍ମକ କର୍ମ। ଭାବନା ଓ କର୍ମରେ ସ୍ୱଚ୍ଛତା ରହିଲେ ଜୀବନ ସାର୍ଥକ ରହିଥାଏ। ସକାରାତ୍ମକ ମଣିଷମାନଙ୍କୁ ନେଇ ହିଁ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ ସମ୍ଭବ ହୋଇପାରିବ ବୋଲି ସେ କୁହନ୍ତି। ସେହି ମଣିଷମାନଙ୍କ ଜୀବନ ଧନ୍ୟ ହୋଇଥାଏ ବୋଲି କୁହାଯାଏ ଯେଉଁମାନେ ନିଜ ପାଇଁ ନ ବଞ୍ଚି ପର ପାଇଁ ବଞ୍ଚନ୍ତି। ଦୁଃଖୀ ଅସହାୟ ଲୋକର ଓଠରେ ହସ ଫୁଟାଇବା ଠାରୁ ବଳି ଆଉ ସୁକର୍ମ କିଛି ନାହିଁ। ଏଥିପାଇଁ ସନ୍ଥ କବି ଭୀମ ଭୋଇ ଲେଖି ଯାଇଛନ୍ତି, ପ୍ରାଣୀଙ୍କ ଆରତ
ଦୁଃଖ ଅପ୍ରମିତ ଦେଖୁ ଦେଖୁ କିଏ ବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେହିପରି ଦେଶ ଓ ସମାଜ ପାଇଁ ନିଜ ନିଜ ସାମର୍ଥ୍ୟ ମତେ ସମର୍ପଣ ଭାବର ସହ ନିଃସ୍ୱାର୍ଥପର ଭାବେ କିଛି କରିବା ସମସ୍ତଙ୍କର କର୍ତ୍ତବ୍ୟ। ମୋଟ ଉପରେ ସମସ୍ତେ ସୁସ୍ଥ ଭାବନା ସମ୍ପନ୍ନ ନିରହଙ୍କାର ବିନମ୍ର ସୁନ୍ଦର ଆଚରଣଯୁକ୍ତ ମଣିଷ ହେବା ସହ ମାନବ ସେବା ହିଁ ଧର୍ମ ଏହାକୁ ନୀତି ଭାବେ ଗ୍ରହଣ କରିବା ଉଚିତ। ଯେମିତି ଶେଷ ବେଳେ ସମସ୍ତେ ସମସ୍ତଙ୍କୁ ଜଣେ ଭଲ ଲୋକର ଏ ଦୁନିଆରୁ ଶେଷ ଯାତ୍ରା କଲେ ବୋଲି ମୁଖସ୍ରୋତରୁ ପ୍ରକାଶିତ ହେଉ, ଏହା ହିଁ ତାଙ୍କ ଇଚ୍ଛା ବୋଲି ପ୍ରକାଶ କରନ୍ତି। ଯାହାଙ୍କ ସହିତ ଥରେ କଥାବାର୍ତ୍ତା ହୋଇଥାନ୍ତି ତାଙ୍କ ଚାଲିରୁ ଶବ୍ଦରୁ ନିଶ୍ୱାସରୁ ଜାଣିପାରୁଥିବା ମଣିଷ ହେଉଛନ୍ତି ସୁବାସିନୀ ଜେନା। ସମସ୍ତଙ୍କ ନାମ ଧରି ସ୍ନେହରେ ଡାକିଲେ ଶତ୍ରୁ ବି ତାଙ୍କ ଡାକରେ ଶୁଣିବା ପାଇଁ ଆଗଭର ହୋଇ ଶୁଣିଥାନ୍ତି। ତାଙ୍କ ହୃଦୟରେ ସଦାସର୍ବଦା ଯେଉଁ ବ୍ୟକ୍ତିଙ୍କ ସହିତ କଥା ହୋଇଥାନ୍ତି ସେମାନଙ୍କୁ ସଦାସର୍ବଦା ମନେ ରଖିପାରୁଥିବା ମଣିଷ ସେ। ସାରା ଜିଲ୍ଲାରେ ପ୍ରତି କୋଣ ଅନୁକୋଣରେ ଥିବା ସମସ୍ତ ଲୋକଙ୍କ ପାଇଁ ତାଙ୍କର ସ୍ନେହ ସମ୍ମାନ ଉଦାରତା ଯେପରି ସମସ୍ତଙ୍କୁ ସେ ଆପଣାର କରି ସଭିଙ୍କୁ କିଛି ସୁଖ ଉଜାଡ଼ି ଦେଇ ପାରିଲା ଭଳି ମନରେ ଭାବନା ରଖିଥାନ୍ତି। ଦୁଃଖୀ ମଣିଷ ପ୍ରତି ତାଙ୍କର ଉଦାର ମନୋଭାବ ଆଜି ସମାଜରେ ଜଣେ ପ୍ରତିଷ୍ଠିତ ମହିୟସୀ ମହିଳା ଭାବରେ ସାରା ଜିଲ୍ଲା ତଥା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ଗଢ଼ି ତୋଳିବାରେ ସହାୟକ ହୋଇଛି। ସେ କେବେ ସୁନା କଳସ ଆଶା କରିନାହାନ୍ତି, ବରଂ ରାଜମୁକୁଟକୁ ପ୍ରତ୍ୟାଖ୍ୟାନ କରି ଅନ୍ୟ ପାଇଁ ନିଜକୁ ନିଜସ୍ୱ ଉଦ୍ୟମରେ ସମାଜରେ ଏକ ପ୍ରତିଷ୍ଠିତ ତଥା ସମସ୍ତଙ୍କ ପାଖରେ ସଦାସର୍ବଦା ଜଣେ ସେବକ ଭାବରେ ସାଧାରଣ ମଣିଷ ହୋଇ ରହି ଆସିଛନ୍ତି। ସୁଖ କହିଲେ ତାଙ୍କ ଜୀବନରେ ନିଜର ସଂସାରକୁ ଛାଡ଼ିଦେଲେ ଲୋକଙ୍କ ସେବା ସୁନ୍ଦର ପୃଥିବୀକୁ ସବୁଜିମା ପୂର୍ଣ୍ଣ କରିବ। ଦୁଃଖୀ ଗରିବଙ୍କ ସହିତ ସମୟ ଅତିବାହିତ କରିବା ସେମାନଙ୍କ ସେବା କରିବା ଆଦି ତାଙ୍କର ସୁଖ। ଜଣେ ଗୃହଲକ୍ଷ୍ମୀ ହୋଇ ସେ ଏକ ଭଲ ମା ଭଲ ସ୍ତ୍ରୀ ସୁଗୃହିଣୀ ଶାଶୁ ଶ୍ୱଶୁରଙ୍କ ପାଇଁ ଭଲ ବୋହୂ ନଣନ୍ଦ ଦେଉରଙ୍କ ପାଇଁ ଭଲ ଭାଉଜ ହେବା ସହ ବାପ ଘର ହେଉ କି ଶାଶୁଘର ଗାଁ ହେଉ ଗାଁରୁ ସହର ଯାଏ ନିଜକୁ ସାଧାରଣ ଜନତାଙ୍କ ପାଇଁ ସଦାସର୍ବଦା ବ୍ୟସ୍ତ ବିବ୍ରତ ରହି କାର୍ଯ୍ୟ କରି ଚାଲିଥାନ୍ତି। ବହୁ ଜନତା ତାଙ୍କର ଏଭଳି କାର୍ଯ୍ୟ ପାଇଁ ଭାରି ପ୍ରଶଂସା କରିବା ସହିତ ତାଙ୍କୁ ପ୍ରଶ୍ନ ପଚାରିଥାନ୍ତି, କେମିତି କିପରି କିଭଳି ଭାବରେ ଏକା ସାଙ୍ଗରେ ଏତେ ଗୁଡ଼ାଏ କାମ କରିପାରନ୍ତି ଆପଣ? କେତେକ ତାଙ୍କୁ ଦେବୀ ସଦୃଶ୍ୟ ଜଣେ ସମାଜସେବୀ ଭାବରେ କହୁଥିବାର ମଧ୍ୟ ନଜର ରହିଛି। ଗୁରୁଜନ ବୁଦ୍ଧିଜୀବୀଙ୍କ ପ୍ରଥମ ପସନ୍ଦର ଜଣେ ସୁନାରୀ ଭାବରେ ଯାହାଙ୍କ ମୁହଁରେ ଅମୃତ ବାଣ୍ଟି ପାରୁଥିବା ଭକ୍ତି କରିପାରୁଥିବା ମହିୟସୀ ମହିଳା ଭାବରେ ପସନ୍ଦ କରନ୍ତି। ଏ ସମସ୍ତ ସତ୍ତ୍ୱେ ନିଜେ ନିଜର ଅତ୍ୟାବଶ୍ୟକୀୟ ଜିନିଷପତ୍ର ନିଜେ ବଜାରକୁ ଯାଇ କିଣାକିଣି କରିବା ସହିତ ନିଜର ମଣିଷତ୍ୱକୁ ଉଚିତ ସାବ୍ୟସ୍ତ କରିବାରେ କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି। ନିଜେ ଜଣେ ନାରୀ ହୋଇ କେବେ ହେଲେ ନିଜକୁ ଦୁର୍ବଳ ଭାବି ନାହାନ୍ତି। ପ୍ରକୃତି ପ୍ରେମୀ ସମାଜର ସମସ୍ତ ଶ୍ରେଣୀର ଲୋକଙ୍କ ପାଖରେ ବସି ଖାଇବା ପରସିଲା ଭଳି ମହାନତା ତାଙ୍କର ରହିଛି। କଥାରେ ଅଛି, ଜଣେ ଦୁଃଖୀ ହିଁ ବୁଝିପାରେ ଅନ୍ୟର ଦୁଃଖ, ଜଣେ ଭୋକ ଉପାସରେ ରହିଥିବା ମଣିଷ ହିଁ ବୁଝିପାରେ ଅନ୍ୟର ଭୋକ। ଠିକ୍ ସେହିପରି ସୁବାସିନୀ ଜେନା ମଧ୍ୟ ଭୋକର କୋହ ଦୁଃଖର ଦୁଃଖୀକୁ ବୁଝିପାରିଥାନ୍ତି। ନିଜ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଶିକ୍ଷା ପାଇଛନ୍ତି, ତଥାପି ଶିଖିବାର ଆଶା ତାଙ୍କ ପାଖରେ ରହିଛି। ଦୁଃଖ କି ସୁଖ ଗରିବକୁ ସେ ବୁଝିଛନ୍ତି। ତାଙ୍କ ଦ୍ୱାର ସମସ୍ତଙ୍କ ପାଇଁ ସଦାସର୍ବଦା ଖୋଲା ରହିଥାନ୍ତି। ସମସ୍ତଙ୍କ କଥା ଶୁଣିପାରିଲା ଓ ବୁଝିପାରିଲା ଭଳି ଶକ୍ତି ତାଙ୍କ ପାଖରେ ଅଛି। ବୁଦ୍ଧିଜୀବୀ ଗୁରୁଜନମାନଙ୍କର ଆଶୀର୍ବାଦ ତାଙ୍କ ପାଇଁ ସଦାସର୍ବଦା ଉଜାଡ଼ି ହୋଇଯାଇଥାଏ। ତାଙ୍କର ଏଭଳି ଚିନ୍ତାଧାରାରେ କେବେ କାହାକୁ ଶତ୍ରୁ ଭାବି ନାହାନ୍ତି। ସୁଖ ଦୁଃଖର ନିଜକୁ ସାମିଲ କରି ଅନ୍ଧ ଭାବରେ ସମସ୍ତଙ୍କୁ ଆପଣେଇବାକୁ ଚେଷ୍ଟା ଜାରି ରଖିଥାନ୍ତି ଏବଂ ନିଜର କର୍ମକୁ ସଠିକ୍ ଭାବରେ କରିଚାଲିବା ପାଇଁ ପ୍ରେରଣା ସେବା ସହିତ ଆଗକୁ ଯିବା ପାଇଁ କହିଚାଲନ୍ତି। ଜୀବନ ଚଲାପଥରେ କେବେ ଭାଙ୍ଗି ନ ପଡ଼ିବା ପାଇଁ ସଦାସର୍ବଦା କୁହନ୍ତି। ଆମନ୍ତ୍ରଣ ପାଇଲା ମାତ୍ରେ ସବୁଠି ଯାଇ ସେଠାରେ ହେଉଥିବା ଅନୁଷ୍ଠାନକୁ ଉତ୍ସାହିତ କରିବା ସହିତ ପରଶା ଯାଉଥିବା ସମସ୍ତ ପ୍ରସାଦକୁ ସେବନ କଲା ଭଳି ସାଧାରଣ ଲୋକ ଭାବରେ ଆସନ ପକାଇ ପରଶିବାକୁ ପ୍ରାୟ ଭୁଲନ୍ତି ନାହିଁ।
ଏବଂ ଅନୁଷ୍ଠାନର ସମସ୍ତଙ୍କ ମନରେ ଖୁସି ଆଣିବାକୁ ଚେଷ୍ଟା କରିଥାନ୍ତି। ସଦାସର୍ବଦା ତାଙ୍କ ମୁହଁରେ ଗୋଟିଏ କଥା ଯେ ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କ ବରାଦ, ଈଶ୍ୱରଙ୍କ ସୃଷ୍ଟି, ତାଙ୍କ ସୃଷ୍ଟିରେ ଯାହା ପାଇଁ ଯାହା ହେବାର ଅଛି, ଯାହା ଲେଖା ହୋଇଛି ତାହା ହିଁ ଘଟିବ। ଦୁଃଖ ସୁଖ ଘଟଣା ଦୁର୍ଘଟଣା ସବୁ ରହିଛି, ତାହା ନିଶ୍ଚିତ ଘଟିବ। ଏଥିରେ ସୁଖ କି ଦୁଃଖ କରିବାରେ କ'ଣ ଅଛି? କର୍ତ୍ତବ୍ୟ ପାଇଁ ପଛଘୁଞ୍ଚା ଦେବାର କୌଣସି ଆବଶ୍ୟକତା ନାହିଁ। ଖାଲି ଆମକୁ ଆମ କର୍ତ୍ତବ୍ୟ କରିଚାଲିବାର ଅଛି। ଭଗବାନଙ୍କ ଆଦେଶକୁ ଅବମାନନା କରାଯାଇପାରେ ନା। ଅନ୍ୟ ଆଖିରେ ଲୁହ ପୋଛିବାକୁ ତାଙ୍କ ହୃଦୟରେ ଅଛି ଆହ୍ୱାନର ଅଲିଭା ଅକ୍ଷର, ପ୍ରାଣରେ ଅଛି ପ୍ରତିଶ୍ରୁତିର ପୂର୍ଣ୍ଣ ପସରା, ଅନ୍ତରରେ ଅଛି ଅସରନ୍ତି ଆବେଗ, ଆଖିରେ ଅଛି ଅୟୁତ ଆଶା। ମାଟି ମାଆକୁ ସବୁଜ ଉତ୍ତରୀୟ ପିନ୍ଧେଇବାକୁ ତାଙ୍କର ରହିଛି ନିରନ୍ତର ପ୍ରୟାସ। ମୁରୁ ବୁକୁରେ ଫୁଲ ଫଳ ଭରି ବହି ଯାଉଥିବା ଝରଣାଟି ପରି ସେ ଅସହାୟ ମଣିଷକୁ ମମତାର ଅମୃତ ବାଣ୍ଟି ଚାଲିଛନ୍ତି। ସେ ହେଲେ ସୁବାସିନୀ ଜେନା, ସମାଜସେବିକା, ସଂସ୍କାରିକା, ପ୍ରକୃତି ପ୍ରେମୀ, ସଂସ୍କୃତି ପ୍ରେମୀ। ଏହି ମହିୟସୀ ମହିଳା ସମସ୍ତଙ୍କ ପାଇଁ ହୋଇଯାଇଛନ୍ତି ମଙ୍ଗଳମୟୀ ମା। ସେ ସମ୍ପୃକ୍ତ ଥିବା ପ୍ରତି ଅନୁଷ୍ଠାନ ପାଇଁ ମା ପରି ସ୍ନେହର ସାଗର ପାଲଟି ଯାଇଥାନ୍ତି। ପ୍ରକୃତିର ଶୂନ୍ୟ କଳରେ ସବୁଜିମା ଭରିଦେବା ପାଇଁ ସରାଗର ସୁନା କଳସଟିଏ ହୋଇଯାଇଛନ୍ତି। ବଳିଷ୍ଠ ଉଦ୍ୟୋଗ ପ୍ରତି ତଥା ସମାଜସେବୀ ପୂର୍ବତନ ବାଲେଶ୍ୱରର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ଧର୍ମପତ୍ନୀ ସୁବାସିନୀ ଜେନାଙ୍କର ସେବାର ପରମ ବ୍ରତ ଅନ୍ୟମାନଙ୍କ ପ୍ରାଣରେ ଆଣିଛି ଉଦ୍ବେଳନ ଓ ଉତ୍ସାହ। ବାଲେଶ୍ୱରରେ ସାଧାରଣ ଜନତାଙ୍କଠାରୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ସେ ସୁବାସିନୀ ଜେନା।